ଆମେ କୋର୍ଟରେ ଥିବା ସମୟରେ କେତେବେଳେ TPCODL ହାଇ ଭୋଲ୍ଟେଜ୍ ଫ୍ଲୋ ହେଇକରି ସେ ଟୋଟାଲ ଆମ ଏରିଆରେ ସମସ୍ତଙ୍କ ଘରେ କିଛି ନା କିଛି ଇଲେକ୍ଟ୍ରିକାଲ ଜିନିଷ ପଡ଼ିଯାଇଛି। ମୋର ଅଫିସ ରୁମ୍ରେ ଆମେ କେହି ନଥିଲୁ। ମୋ ରୁମ୍ଟା ଯେଉଁ ରୁମ୍ରେ ମୁଁ ମେନ୍ଲି ଚାମ୍ବର କରେ ସେଇଟା ଗୋଟେ କ୍ଲୋଜ୍ ରୁମ୍ଟା, ତାକୁ ଆମେ ଆସିକି କୋର୍ଟରୁ ଫେରିକି ଖୋଲିଲା ବେଳକୁ ସେ ଘରଟା ପୁରା ପୋଡ଼ିକିରି ଧ୍ୱଂସ ନଷ୍ଟ ହେଇଯାଇଛି। ସେଠି ଥିବା ବହି, ତାର ଆସବାବପତ୍ର, ଅଫିସ ସାରାର 6 କମ୍ପ୍ୟୁଟର ଆଉ ଫ୍ୟାନ୍ ଆଉ ପ୍ରିଣ୍ଟର୍ସ, ଜେରକ୍ସ ମେସିନ୍ ସବୁ ପଡ଼ିଯାଇଛି। ଆଉ ମୁଁ ଯାହା ଖବର ପାଉଛି ଏରିଆରେ ଲୋକଙ୍କ ଘରେ କାହାର TV ପଡ଼ିଯାଇଛି, କାହାର ଫ୍ରିଜ୍ ପଡ଼ିଯାଇଛି, କାହାର ମାଇକ୍ରୋଓଭନ୍ ପଡ଼ିଛି, କାହାର ୱାସିଂ ମେସିନ୍ ପଡ଼ିଯାଇଛି। ମୋ ନିଜ ଘରେ ବି ୱାସିଂ ମେସିନ୍ ମାଇକ୍ରୋଓଭନ୍ ପଡ଼ିଯାଇଛି। ତ ଏ TPCODL ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱହୀନ କାର୍ଯ୍ୟକ୍ରମ ଇନ୍ଫ୍ଲୋ କରିଛନ୍ତି। ହାଇ ଭୋଲ୍ଟେଜ୍ କେମିତି କରିଛନ୍ତି ଆମେ ଜାଣିନୁ, କିନ୍ତୁ ନଷ୍ଟ ହୋଇଯାଇଛି ସବୁ ଅଫିସ୍, ମୋର ଫାଇଲ୍ ଇଏ ସବୁ ପଡ଼ିଯାଇଛି ଆଜ୍ଞା। ଦାୟିତ୍ୱହୀନ କାର୍ଯ୍ୟ TPCODL କେବଳ ଆଜ୍ଞା, ତା ଛଡ଼ା ଆପଣ ଗୋଟେ ମୋର ମାନେ ଦେଖନ୍ତୁ କେତେ ଦାୟିତ୍ୱହୀନ ସେମାନେ। ଆପଣ ତାଙ୍କୁ ଫୋନ୍ କରିବେ କମ୍ପ୍ଲେନ୍ ରେଜିଷ୍ଟର କରିବା ପାଇଁ 45 ମିନିଟ୍ ଲାଗୁଛି ଗୋଟେ କମ୍ପ୍ଲେନ୍ ନମ୍ବର ଦେବା ପାଇଁ ତାଙ୍କୁ, ସେମାନେ ଫୋନ୍ ଉଠାଉନାହାନ୍ତି। ଫୋନ୍ ଉଠାଇଲେ ବି ଆପଣଙ୍କ ମାନେ ଏତେ କଥା ସେମାନେ ପଚାରୁଛନ୍ତି, ଜେରା କଲା ଭଳିଆ କୋର୍ଟରେ ଆପଣ ଉତ୍ତର ଦେଇଦେଇକି ଆଜ୍ଞା ନୟାନ୍ତ ହେଇଯିବେ ତାଙ୍କୁ। ମାନେ ଏତେ ଅବସ୍ଥା ଏମାନଙ୍କର, ଏତେ ଦାୟିତ୍ୱହୀନ କାମ ଏମାନଙ୍କର TPCODL ଆଜ୍ଞା। ନାଇଁ ନାଇଁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେମାନେ, ତାଙ୍କର ଲାଇସେନ୍ସ କ୍ୟାନସଲ ହେଇଯିବା ଦରକାର ଏ ପ୍ରକାର କାର୍ଯ୍ୟ କରିବା ପାଇଁ। ଉତ୍ତରଦାୟୀ ରହିବା ଦରକାର ସେମାନେ, କଞ୍ଜୁମର ମାନଙ୍କ ପାଖରେ ଯେଉଁମାନଙ୍କୁ ସେମାନେ ଲାଇଟ୍ରି ଇଲେକ୍ଟ୍ରିସିଟି କନେକ୍ସନ ଦେଖନ୍ତୁ। ଏ ବର୍ତ୍ତମାନ ସୁଦ୍ଧା ଏ ଘଟଣା ଘଟିବାର ଆମେ କମ୍ପ୍ଲେନ୍ ଦେବାର 4 ବିତିଗଲାଣି, ସେମାନେ ଆସୁନାହାନ୍ତି, ଦେଖୁ ବି ନାହାନ୍ତି ଯେ କେଉଁଠି କ'ଣ ହେଲା କ'ଣ ନାହିଁ, କେମିତି କ'ଣ କ୍ଷତି ହେଲା କ୍ଷୟକ୍ଷତି ହେଲା, ସେମାନେ ଆସୁ ହିଁ ନାହାନ୍ତି। ଆପଣ ଚିନ୍ତା କରନ୍ତୁ କେତେ ଦାୟିତ୍ୱହୀନ କାମ ମାନଙ୍କର। ଡକ୍ଟର ଧୀରେନ୍ଦ୍ର କୁମାର ଦଳାଇ, ମୋର ସେକ୍ଟର ହେଉଛି 11 ପ୍ଲଟ ନମ୍ବର 3D1263। ଆଜି ଆମର ଦିନ 10 ପରେ ଯେତେବେଳେ ଲାଇନ୍ଟା ଯାଇଥିଲା, ତାପରେ ଯେତେବେଳେ ଲାଇନ୍ ହଠାତ୍ ଆସିଲା 10:15 ବେଳକୁ ପାଖାପାଖି, ସେହି ସମୟରେ ଗୋଟେ ଜୋର ସାଉଣ୍ଡରେ ଆମର ଯେଉଁଟାକୁ ଅଛି TV ଫ୍ରିଜ୍ଟା ସେ ଖରାପ ହୋଇଗଲା ତାର। ଆଚ୍ଛା, TV ତାପରେ ତାର 5 ପରେ CCTV କାମ କଲାନି, ଗୋଟେ ଢୋ ଶବ୍ଦ ଗୋଟେ ଆସିଲା, ବହୁତ ବଡ଼ ଶବ୍ଦ ଆସିଲା, CCTVଟା ମଧ୍ୟ ଡିଷ୍ଟ୍ରବ, ଏବଂ ଯେତେବେଳେ ତାକୁ କଲ୍ କଲି ସେଗୁଡ଼ା ନେଇ ଆପଣ ଖରାପ ହୋଇଯାଇଛି, ରିପେୟାର ହେବ। ଆଚ୍ଛା, ତାପରେ ଦେଖିଲା ବେଳକୁ ଆମର ଯେଉଁଟାକୁ ଅଛି ସମର୍ସି ୱାଟର ପମ୍ପଟା, ସେ ୱାଟର ପମ୍ପଟା ମଧ୍ୟ କାମ କରୁନି, ସେ ମଧ୍ୟ ପଡ଼ିଯାଇଛି। ତାକୁ ମେକାନିକ ଡକେଇଥିଲି, ତାଙ୍କର ୱାରେଣ୍ଟି ପିରିୟଡ଼ରେ ଯଦି ନାହିଁ ତେଣୁ ସେ ମଧ୍ୟ ବର୍ତ୍ତମାନ ଖର୍ଚ୍ଚ ପାଖାପାଖି 15,000-16,000 ପଡ଼ିଯିବ। ତାପରେ AC ଗୋଟେ କାମ କରୁନି, ପୁଅର କମ୍ପ୍ୟୁଟର ଯେଉଁ କାମ କରୁଥିଲା ସିଏ ମଧ୍ୟ ସିଏ ବି ଖରାପ, ତେଣୁ ପାଖାପାଖି ମୋର 70,000-80,000 ଟଙ୍କାର ଜିନିଷ ନଷ୍ଟ ହୋଇଛି। ଟାଟା ପାୱାର ଯେବେଠୁ ନେଲାଣି ବିଲ୍ ତ ଅଧିକା ପରିମାଣରେ ଦେଉଛି, ଯେଉଁଟାକି ବର୍ତ୍ତମାନ ଶୀତ ଦିନେ ଜେନେରାଲି 3,000-4,000 କେବେ ଆସିବା କଥା ନୁହେଁ ବିଲ୍, ତା ସତ୍ତ୍ୱେ ବି ଆମର 3,000 ଉପରେ ଆସୁଛି, 4,000 ପାଖାପାଖି ଆସୁଛି। ହଁ, ତେଣୁ ଏସବୁ ଗୁଡ଼ାକ ନିଶ୍ଚିତ ଭାବରେ ଜଣାପଡ଼ୁଛି ଯେ ଟାଟା ପାୱାର ଯେବେଠୁ ପାୱାର କନେକ୍ସନ୍ ନେଲା ଦାୟିତ୍ୱ, ସେବେଠୁ ଆମେ କଞ୍ଜ୍ୟୁମର ନିଶ୍ଚିତ ଭାବରେ ସଫର କରୁଛୁ। ପୁରା ଉତ୍ତରଦାୟୀ, ସମ୍ପୂର୍ଣ୍ଣ ରୂପେ ଉତ୍ତରଦାୟୀ, ଟୋଟାଲି ପରିବର୍ତ୍ତନ ହେବା ଦରକାର, ନଚେତ ଆମକୁ ଇଏ ସମ୍ପୂର୍ଣ୍ଣ କମ୍ପେନ୍ସେସନ୍ ଦେବ, ଭବିଷ୍ୟତରେ ଏଗ୍ରିମେଣ୍ଟ ଗୋଟେ ମଧ୍ୟ କରିବ ଯେ ଆଉ ଭବିଷ୍ୟତରେ ମୁଁ ଏପରି କଞ୍ଜ୍ୟୁମରକୁ ହଇରାଣ କରିବି ନାହିଁ, ତା ନହେଲେ ଆମେ ଯେକୌଣସି ମୁହୂର୍ତ୍ତରେ ସମ୍ମୁଖୀନ ହେବୁ, ଅସୁବିଧାର ସମ୍ମୁଖୀନ ହେବୁ। ଏ ଟାଟା ପାୱାର ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ, ଏବଂ ଏହା ପାଇଁ ତା ଯାହା କ୍ଷତିପୂରଣ ଆମକୁ ଯେମିତି ଆସୁଛି ବିଲ୍ ପାଇଁ ଯେମିତି ପ୍ରୋବ୍ଲେମ କରୁଛି, ଆମେ ପେମେଣ୍ଟ କରୁଛୁ ରୀତିମତ ପ୍ରତି ମାସରେ ପେମେଣ୍ଟ କରୁଛୁ, ତା ସତ୍ତ୍ୱେ ଆମେ କାହିଁକି ସଫର କରିବୁ। ହଁ, ତେଣୁ ଏଇଟା ହେଉଛି ମୋର କହିବା କଥା, ତେଣୁ ମିଡ଼ିଆ ମଧ୍ୟ ଏହାକୁ ଦୃଷ୍ଟି ଦେଉ, ଦେଖୁ ଯେପରି ସବୁ କଞ୍ଜ୍ୟୁମର ସମସ୍ତଙ୍କର ଅଧିକାର ଅଛି ଏବଂ ସମସ୍ତେ ଭଲରେ ରହିବାକୁ ଚାହୁଁଛନ୍ତି। ତେଣୁ ମୁଁ ମଧ୍ୟ ଗୋଟେ ସିନିୟର ସିଟିଜେନ୍, ମୁଁ ଜଣେ ଗୋଟେ ଆସୋସିଏଟ୍ ପ୍ରଫେସର ଏବଂ ରିଟାୟାର୍ଡ ପ୍ରିନ୍ସିପାଲ ଜଣେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର, ଆଉ ମୁଁ ତ ଆଜି ସଫର କରିଛି ଦିନସାରା, ମୁଁ ଆଜି ହୋଲ୍ ଡେ ଆଜି କିଛି କାମ କରିପାରିନି। ହଁ, ତେଣୁ ଏସବୁ ବହୁତ ଏହା ପ୍ରତି ଧ୍ୟାନ ଦେବା ଦରକାର।